ଆଜିର ଭିଡ଼ିଓଟା ଆପଣମାନଙ୍କ ପାଇଁ। ବି ଭିଡ଼ିଓଟିକୁ ସ୍କିପ୍ କରନ୍ତୁନି। ନର୍ମାଲ ଡେଲିଭରି ହଉ ବା ସି ସେକ୍ସନ୍ ଡେଲିଭରି ହଉ, ଆମର ପେଟ ବଢ଼ିଯାଉଛି। ହଁ, ଆମେ ପେଟ କମେଇବା କେମିତି? ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆପଣମାନେ ମୋର ୟାର ପୂର୍ବ ଭିଡ଼ିଓ, ମାନେ ମୁଁ ଯେତେବେଳେ ଯେଉଁ ଛୁଆଙ୍କ ଉପରେ ଗୋଟେ ଭିଡ଼ିଓ ବନେଇଥିଲି, ସେଇ ଭିଡ଼ିଓଟିକୁ ଆପଣ ମୋତେ ଏତେ ଭଲ ପାଇବା ଦେଇଛନ୍ତି, ଏତେ ଭଲ ପାଇବା ଦେଇଛନ୍ତି, ତ ମୁଁ ବାଧ୍ୟ ହେଲି ଆପଣମାନଙ୍କ ପାଖକୁ ଆଉ ଗୋଟେ ଇନଫର୍ମେଟିଭ୍ ଭିଡ଼ିଓ ନେଇକି ଆସିବି। ଆଉ ଏଇ ଭିଡ଼ିଓରେ ବି ଆପଣମାନଙ୍କ ପାଇଁକି କିଛି ଲାଭ ହେଲା ଭଳିଆ ଜିନିଷ ରହିଛି। ଭିଡ଼ିଓଟାକୁ ଜମା ବି ସ୍କିପ୍ କରିବେନି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ନିହାତି ରୂପେ ଦେଖିବେ, କାହିଁକି ନା ଭିଡ଼ିଓରେ ଆପଣ ବହୁତ ବହୁତ ଜାଣିବା କଥା ଜାଣିପାରିବେ। ଛୁଆ ହେଲା ପରେ ଯେତେବେଳେ ନର୍ମାଲ ଡେଲିଭରି ହଉ ବା ସି ସେକ୍ସନ୍ ଡେଲିଭରି ହଉ, ଆମର ପେଟ ବଢ଼ିଯାଉଛି। ହଁ, ଆମେ ପେଟ କମେଇବା କେମିତି? ତ ଆଜିର ବହୁତ ବଢ଼ିଆ ଟପିକ୍, ଇଣ୍ଟରେଷ୍ଟିଂ ଟପିକ୍ କି ପେଟ କମେଇବା କେମିତି ଛୁଆ ହେଲା ପରେ। ବହୁତ ଜଣଙ୍କର ଏମିତି ଥାଏ କି ସି ସେକ୍ସନରେ ପେଟ ବାହାରିଯିବ ଆଉ ପଶିବନି, ବହୁତ ଅସୁବିଧା, ଏସବୁ ଜିନିଷ ଥାଏ। କେହି କେହି କୁହନ୍ତି ନର୍ମାଲ ଡେଲିଭରି ହେଲା ପରେ ପେଟ ବାହାରିଯାଏ, ଓହଳିଯାଏ, ଆଉ ପଶିବନି, ସେଇଟା ଗୋଟେ ଅସୁବିଧା। କେହି କେହି କୁହନ୍ତି ମା ତ ହେଲା ମାନେ ଚେହେରା ହିଁ ଖରାପ ହେଇଯାଏ। ତ ସମସ୍ତଙ୍କ ମୁଣ୍ଡରେ ସେଇ କଥାଟା ହିଁ ଛପା ହେଇକି ରହିଯାଏ କି ମା ହେଲା ପରେ ଖରାପ ଦେଖାଯିବାଟା ହିଁ ହେଉଛି ଥୟ, ଆଉ ସୁନ୍ଦରତାର ମାନେ କିଛି ରହେନି। ନା, ଆଜି ଆମେ ସେଇ ଜିନିଷଟାକୁ କ୍ଲିଅର କରିବା, କେମିତି ମା ହେଲା ପରେ ବି ଆମେ ନିଜେ ନିଜକୁ ସୁନ୍ଦର ରଖିପାରିବା, ନିଜେ ନିଜକୁ ଫିଟ୍ ରଖିପାରିବା, ନିଜେ ନିଜକୁ ମେଣ୍ଟେନ୍ କରିକି ରଖିପାରିବା, ଆଉ ହଁ, ଆମେ ନିଜେ ନିଜକୁ ଟିକେ ସନ୍ତୁର ମମି କହିପାରିବା। ଆପଣମାନଙ୍କର ଗୋଟେ ଭ୍ରାନ୍ତ ଧାରଣା ଥାଏ କି ପୋଷ୍ଟ ପ୍ରେଗନେନ୍ସି, ଯେତେବେଳେ ଛୁଆଟେ ହେଇସାରେ, ସି ସେକ୍ସନରେ ଛୁଆଟେ ହେଇଗଲା ପରେ ବା ନର୍ମାଲ ଡେଲିଭରିରେ ଛୁଆଟେ ହେଇଗଲା ପରେ, ଆମର ଗୋଟେ ମାଇଣ୍ଡସେଟ୍ ଥାଏ କି ବେଲ୍ଟ ପିନ୍ଧିବାକୁ ପଡ଼େ ବା ଲୁଗାକୁ ଟାଇଟ୍ କରିକି ପେଟରେ ବାନ୍ଧିବା ଦ୍ୱାରା ପେଟ କମିଯାଏ। ହଁ, ତାର ପ୍ରଭାବ ଅଛି କି ମାନେ ଯେଉଁ ଟାଇଟ୍ ପେଟରେ ବେଲ୍ଟ ବାନ୍ଧିବା ଦ୍ୱାରା ପେଟ କମେନି, କିଛିଟା ଜିନିଷ ଆମକୁ ରିଲିଫ୍ ମିଳେ। ଯେମିତିକି ଛୁଆ ହେଲା ପରେ ଆମର ବହୁତ ଗୁଡ଼ାକ ସ୍ନାୟୁ ନା ବହୁତ ଦୁର୍ବଳ ହେଇଯାଇଥାଏ। ସରଳ ଭାଷାରେ ବୁଝାଉଛି, ବେଶୀ ଯଦି ଆପଣଙ୍କୁ ସାଇଣ୍ଟିଫିକ୍ କରିକି ବୁଝେଇବି ଆପଣ ବୁଝିପାରିବେ କି ବା ସମସ୍ତେ ବୁଝିବାଟା କଷ୍ଟସାଧ୍ୟ। ତେଣୁକରି ବହୁତ ଗୁଡ଼ାକ ସ୍ନାୟୁ ମାଂସପେଶୀ ଦୁର୍ବଳ ହେଇଯାଇଥାଏ, ଯେଉଁଗୁଡ଼ାକି ଓହଳି ପଡ଼ିଥାଏ। ତ ସେଇଗୁଡ଼ାକୁ ଟାଇଟ୍ କରିବାରେ, ସେଇଗୁଡ଼ାକୁ ଗଠନ କରିବାରେ ଆମକୁ ବେଲ୍ଟଟା ହେଲ୍ପ କରେ। ନୁହଁ କି ବେଲ୍ଟଟା ଆମ ପେଟ କମେଇ ଦେବା ବା ଆମର ପେଟ ଛୋଟ କରିଦେବ, ଭିତରକୁ ପଶେଇ ଦେବ, ଏମିତି ବିଲକୁଲ ବି ନୁହଁ। ବହୁତ ଭୁଲ ଧାରଣା। ଛୁଆ ହେଲା ପରେ ପରେ ଆପଣମାନେ ଯଦି ମୁଁ ଏଇନା ଯାହା କହିବି ସବୁ ସେଇ ଜିନିଷ କରିବେ ନା, ବେଲ୍ଟ କିଛି ବି ଆବଶ୍ୟକ ନାହିଁ। ଆରାମସେ ଆପଣ ଆପଣଙ୍କର ୱେଟ୍ ଲସ୍ କରିପାରିବେ, ପେଟ ମଧ୍ୟ କମେଇ ପାରିବେ। ତ ସେଥିପାଇଁ ପ୍ରଥମ କଥା ହେଲା ଆପଣ ପୁଷ୍ଟିକର ଖାଦ୍ୟ ଖାଇବାକୁ ପଡ଼ିବ, ଯେମିତିକି ବହୁତ ସବୁଜ ପନିପରିବା ଖାଇବାକୁ ପଡ଼ିବ। ବହୁତ ଜଣ ଥାଆନ୍ତି ନା ଆମର, ଦେଖିଥିବେ, ଡେଲିଭରି ହେଲା ପରେ କଲରା ଖାଆନା, ଏଟା ଖାଆନା, କଲରା ଖାଇଲେ କ୍ଷୀର ପିତା ହେଇଯିବ। ଏସବୁ ହେଉଛି ଭୁଲ। କଲରା ଖାଇବା ଦ୍ୱାରା କେବେ କ୍ଷୀର ପିତା ହୁଏନି। ସେସବୁ ମୁଁ ଡକ୍ଟରଙ୍କ ସହିତ ହିଁ ଆପଣଙ୍କୁ ୱାନ୍ ଟୁ ୱାନ୍ କରେଇକି ଜଣେଇବି କାହିଁକି ଏସବୁ ଜିନିଷ ହୁଏନି। ତ ଖାଇବା ଗୋଟେ ମାଆକୁ ସୁସ୍ଥ ଖାଇବା ଦରକାର ଆଉ ପୁଷ୍ଟିକର ଖାଦ୍ୟ ଖାଇବା ଦରକାର। ଯେମିତିକି ମାଛ ମାଂସ ସବୁ ଖାଇପାରିବେ, କିନ୍ତୁ ଗୋଟେ ଲିମିଟ୍ରେ ଖାଇପାରିବେ, ଗୋଟେ ତରିକାରେ ଖାଇପାରିବେ। ଯେମିତିକି ଭାତ ଡାଲି ସହିତ ଅଳ୍ପ ତେଲରେ ମାଛ ଭଜା କରିକି ଆପଣ ଖାଇପାରିବେ, ସନ୍ତୁଳା କରିକି, ଯେମିତିକି ସନ୍ତୁଳାକୁ ସିଝେଇ ଦେଇକି ଅଳ୍ପ ଟିକେ ରସୁଣ ଛୁଙ୍କ ମାରିକି ତାକୁ ଖାଇପାରିବେ। ସାଧାରଣ ଜିନିଷ। ଯେଉଁମାନେ ଛୁଆ ହେଲା ପରେ ଆମେ ଷ୍ଟ୍ରେସ୍ ହେଇକି କ'ଣ ଖାଇବି କ'ଣ ନାହିଁ ଜାଣିପାରୁ ନା, ସେତେବେଳେ ମାଇଣ୍ଡରେ ରଖିବେ କି ଆରେ ବା, ମୁଁ ଗୋଟେ ନୂଆ ଡାଏଟ୍ ଷ୍ଟାର୍ଟ କରୁଛି। ଯେମିତିକି ଗୋଟେ ହିରୋଇନ୍ ମାନେ ମେଣ୍ଟେନ୍ କରନ୍ତି, ସେଇଭଳି ନିଜକୁ ଟ୍ରିଟ୍ କରିବେ, ସେଲ୍ଫ ପ୍ୟାମ୍ପରିଂ କରେଇବେ ନିଜକୁ, କି ଖାଇବାଠୁ ନେଇ ଶୋଇବା ପର୍ଯ୍ୟନ୍ତ, ପାଣି ପିଇବା ପର୍ଯ୍ୟନ୍ତ। ହଁ, ପେଟ କମିବାକୁ ଚାହୁଁଥିଲେ ପର୍ଯ୍ୟାପ୍ତ ପରିମାଣରେ ପାଣି ପିଅନ୍ତୁ, 8ରୁ 10 ଗ୍ଲାସ୍ ପାଣି ପିଅନ୍ତୁ। ମାନେ ଯଦି ପାରୁଛନ୍ତି ବହୁତ ହିଁ ପାଣି ପିଅନ୍ତୁ। ଆଉ ସବୁଠୁ ବଡ଼ କଥା ହେଲା, ବହୁତ ମାଆ ମାନଙ୍କର ଗୋଟେ ରଙ୍ଗ ପରସେପସନ୍ ଥାଏ କି ଯଦି ଛୁଆ ହେଲା ପରେ ଛୁଆ କ୍ଷୀର ଖାଇଲେ ମୋର ସୌନ୍ଦର୍ଯ୍ୟ ନଷ୍ଟ ହେଇଯିବ। ବିଲକୁଲ ବି ନୁହଁ। ଏଇଟା ଯେଉଁ ଡକ୍ଟରମାନଙ୍କୁ ଆପଣ କନସଲ୍ଟ ବି କରିପାରିବେ, ଯାହାକୁ ବି ପଚାରିପାରିବେ, ଯେଉଁଠୁ ବି ଦେଖିପାରିବେ। ଆମେ ସବୁବେଳେ କାଉନସେଲିଂରେ ବି କହିଥାଉ, ଗୋଟେ ମା ସେତେବେଳେ ମେଣ୍ଟାଲି, ଫିଜିକାଲି, ଇମୋସନାଲି ମାନେ ଯେତେବେଳେ ଷ୍ଟ୍ରଙ୍ଗ ହୁଏ, ସେ ହେଉଛି ଯେତେବେଳେ ଛୁଆକୁ ମା କ୍ଷୀର ଦିଏ। ଯଦି ଆପଣ ଶୀଘ୍ର ଗୋଟେ ଡେଲିଭରି ପେସେଣ୍ଟ ଅଛନ୍ତି, ଯଦି ଡେଲିଭରି ଛୁଆ ହେଇଛି, ତ ଆପଣ ନିଶ୍ଚିନ୍ତ ଭାବରେ ଯଦି ରିକଭରି କରିବା ପାଇଁ କି ଚାହୁଁଛନ୍ତି, ଜଲ୍ଦି ସୁସ୍ଥ ହେବା ପାଇଁ ଚାହୁଁଛନ୍ତି, ଆପଣ ମା କ୍ଷୀର ଦିଅନ୍ତୁ। ମା କ୍ଷୀର ଦେବା ଦ୍ୱାରା କ'ଣ ହୁଏ ନା ସବୁ ପ୍ରକାରର ଜିନିଷ ଆପେ ଆପେ ହିଁ ଠିକ୍ ହେଇଯାଏ। ଯେତେ ପାରୁଛନ୍ତି ମା କ୍ଷୀର ଦିଅନ୍ତୁ। ମା କ୍ଷୀର ଦେବା ଦ୍ୱାରା ବି ଆପଣଙ୍କର ୱେଟ୍ ଲସ୍ ହୁଏ, ଆପଣଙ୍କର ବଡ଼ିର ମାନେ ଷ୍ଟ୍ରକ୍ଚର ଧୀରେ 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 କରିକି ଠିକ୍। ମାନେ ଷ୍ଟ୍ରକ୍ଚରକୁ ପଳେଇ ଆସେ। ତେଣୁକରି ଯେତେ ପାରୁଛନ୍ତି ମା କ୍ଷୀରରେ ଜମା ବି କମି କରନ୍ତୁନି, ଛୁଆକୁ ମା କ୍ଷୀର ଦେଇ ଚାଲନ୍ତୁ। ତ ସକାଳୁ ନେଇକି ରାତି ପର୍ଯ୍ୟନ୍ତ ଗୋଟେ ଖାଇବାର ଗୋଟେ ଡାଏଟ୍ ଚାର୍ଟ ବନାନ୍ତୁ। ମର୍ଣ୍ଣିଂରୁ ଉଠିଲା ବେଳକୁ ଆପଣମାନେ କ'ଣ ଖାଇବେ, ଯେମିତିକି ମୁସଲି ହେଲା, ଓଟ୍ସ ହେଲା, ଏଇସବୁ ଜିନିଷ ଖାଆନ୍ତୁ। ତାପରେ ଆପଣ ଦେଖିବେ କି ହଁ, କାହାକୁ କେଉଁ ଭଳିଆ ଖାଦ୍ୟ ଦେଖିବେ। ଚୁଡ଼ା ଖାଇବା ଦ୍ୱାରା କାହାର କାହାର ଛାତି ପୋଡ଼େ, ଗ୍ୟାସ୍ ହୁଏ, ତ ସେସବୁ ଜିନିଷ ଆଭଏଡ଼ କରିବେ। କେଉଁ ଜିନିଷଟା ଆପଣଙ୍କ ଦେହରେ ଯାଏ, କେଉଁଟା ଆପଣଙ୍କ ଦେହରେ ଯାଏନି, ସେଇଟା ଆପଣମାନେ ଭଲରେ ଜାଣିଛନ୍ତି। ତ ଯେଉଁଟା ଆପଣଙ୍କ ଦେହରେ ଯାଏନି, ସେଇଟାକୁ ଆପଣ ଆଭଏଡ଼ କରିବେ। ତ ଆଇଁଷରେ ଯେମିତି ହେଲା କି ଆପଣ ଗୋଟେ ଅଣ୍ଡା ସିଝା ଖାଇପାରିବେ, ମାନେ ମାଛ ଖାଇପାରିବେ, ଚିଙ୍ଗୁଡ଼ି ଆଉ କଙ୍କଡ଼ା ଏସବୁ ନୁହଁ, କେବଳ ମାଛ, ଚୁନା ମାଛ ଏସବୁ ଜିନିଷ ଖାଇପାରିବେ। ମଟନ୍ ସୁପ୍ କରିକି ଖାଇପାରିବେ, ଚିକେନ୍ ସୁପ୍ କରିକି ପିଇପାରିବେ, ଏସବୁ ଜିନିଷ ଆପଣ ଖାଇପାରିବେ, ପିଇପାରିବେ। ତ ଧୀରେ ଧୀରେ ଦେଖିବେ, ଯେଉଁମାନେ ନିଜର ପ୍ରପରଲି କେୟାର ନେଉଥିବେ, ସେମାନେ ନିହାତି ତାଙ୍କର ମାନେ ଯାହାର ଛୁଆ ହେଲା ପରେ ସେମାନେ ଏଇଭଳି ଭାବରେ ନିଜ କେୟାର ନେଉଥିବେ, ସେମାନେ ମାନେ ମା ହେଇକି ବି ବହୁତ ସୁନ୍ଦର ଦେଖାଯିବେ ଆଉ ବହୁତ ଜଲ୍ଦି ସେମାନେ ନିଜ ନିଜର ପେଟକୁ ମଧ୍ୟ କମ୍ କରିପାରିବେ। ସବୁଠୁ ବଡ଼ କଥା ହେଲା ୱାକିଂ। ଆପଣ ଚାଲିବେ 20-30 ମିନିଟ୍, ଆପଣ ଷ୍ଟ୍ରଲର ୱାକ୍ କରିବେ। ଷ୍ଟ୍ରଲର ୱାକ୍ କ'ଣ ନା ଛୁଆକୁ ଷ୍ଟ୍ରଲରରେ ରଖି, ଯେତେବେଳେ ଛୁଆକୁ 1 ମାସ 2 ମାସ କମ୍ପ୍ଲିଟ୍ ହେଇଯାଉଛି, ତାକୁ ଆମକୁ ଏନଭାରମେଣ୍ଟାଲି ଫ୍ରି କରିବା ପାଇଁକି ଆମେ ତାକୁ ଗାର୍ଡ଼େନରେ ହଉ ବା ତଳେ ହଉ କେଉଁଠି ଷ୍ଟ୍ରଲରରେ ଧରି ଧରି ଧୀରେ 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 ଆମେ ଚାଲିବା ଷ୍ଟାର୍ଟ କରିପାରିବା। ଆପଣମାନେ ଯେଉଁ ୱାକ୍ କରିବେ, ସେଇଟା ଆପଣ ଡକ୍ଟର କନସଲ୍ଟ କରିକି ହିଁ ଚାଲିବେ ଆରମ୍ଭ କରିବେ। ଏମିତିରେ ତ ନର୍ମାଲି 3 ଡେଜ୍ରେ ହିଁ ଡକ୍ଟର ଅପରେସନ୍ ହେଇଥିଲେ କୁହନ୍ତି ଚାଲିବା ପାଇଁକି। ଆଉ ତେଣୁକରି ଆପଣମାନେ ଡକ୍ଟର କନସଲ୍ଟ କରିବେ ଏବଂ ଡକ୍ଟର ଯେବେଠୁ ଆପଣଙ୍କୁ ୱାକ୍ କରିବା ପାଇଁ ପରମିସନ୍ ଦେଇଦେବେ, ଆପଣ ସେବେଠୁ ହିଁ ୱାକ୍ କରିପାରିବେ। ଧୀରେ ଧୀରେ ଷ୍ଟ୍ରଲର ୱାକ୍ କରିବେ। ଯଦି ପାରୁଛନ୍ତି, ହଜବେଣ୍ଡ ୱାଇଫ୍ 2 ଜଣ ହିଁ ୱାକ୍ କରିଲେ ଆହୁରି ଭଲ। ବୋଥ୍ ଛୁଆ, ମା, ବାପା ସମସ୍ତଙ୍କ ମେଣ୍ଟାଲ ହେଲ୍ଥକୁ ଗୋଟେ ପଜିଟିଭ୍ ଏନର୍ଜି ଆସେ। ତ ଯଦି ପାରୁଛନ୍ତି, ମିଶିକି ଷ୍ଟ୍ରଲର ୱାକ୍ କରନ୍ତୁ। ଏହାପରେ ଆପଣମାନେ ୟୋଗା ବି କରିପାରିବେ। ହଁ, ତ ସିଏ ବି ଗୋଟେ କଥା ଅଛି, କେଉଁ ୟୋଗା କରିବେ କ'ଣ ନାହିଁ। ଆପଣ ଆଜିକାଲି ଅନଲାଇନରେ ବହୁତ ଗୁଡ଼ାଏ ସେସନ୍ ଆସିଗଲାଣି, ମାନେ ଆପଣ ପୋଷ୍ଟ ଡେଲିଭରିରେ କ'ଣ କ'ଣ ସବୁ ୟୋଗା କରିପାରିବେ, ଛୁଆ ହେଲା ପରେ ତା'ର ଅଲଗା ୟୋଗା ସେସନ୍ ଅଛି, ତ ଆପଣ ସେଥିରେ ଜଏନ୍ କରିପାରିବେ। ଆଣ୍ଡ ସବୁଠୁ ବଡ଼ କଥା ହେଲା, ଯେମିତିକି ମୋ ଡକ୍ଟର ମୋତେ କହିଥିଲେ କି ଆବ୍ସ ରିଲେଟେଡ଼ କିଛିଟା ଏକ୍ସରସାଇଜ କରିବା ପାଇଁ କି, ଆଣ୍ଡ ମୁଁ କରିଥିଲି, ମୁଁ ବି ତା'ର ମାନେ ବେନିଫିଟ୍ ପାଇଛି କଥା। ତାପରେ ହେଲା ରେଷ୍ଟ। ଛୁଆ ହେଲା ପରେ ରେଷ୍ଟ ନେବାଟା ଗୋଟେ ବହୁତ କାଠିକର ପାଠ। ମୁଁ ବୁଝିପାରୁଛି, ଯେଉଁମାନେ ମା ହେଇଛନ୍ତି ସେମାନେ ରେଷ୍ଟ ନେଇପାରିବେନି, କିନ୍ତୁ ଗୋଟିଏ ଜିନିଷ ମୋର ମାନିବେ, ନିଜକୁ ଯେଉଁ ଜିନିଷଟା ଇଚ୍ଛା ହେଉନି ବା ନିଜକୁ ଏଇଟା କଷ୍ଟ ହେଉଛି କରିବା ପାଇଁ, ସେଇଟା ମୋତେ କରିବା ପାଇଁ କଷ୍ଟ ହେଉଛି, ତ ନିଜକୁ ମାନେ କଷ୍ଟରେ ପକେଇକି ଷ୍ଟ୍ରଗଲ୍ କରିକି ସେଇ କାମଟା କରନ୍ତୁନି। ତେଣୁକରି ଯଦି ଟିକେ ବି ଆପଣଙ୍କୁ ଅସୁବିଧା ଫିଲ୍ ହେଉଥାଏ ନା, ଆପଣ ସାଙ୍ଗେ ସାଙ୍ଗେ ଡକ୍ଟର କନସଲ୍ଟ ହିଁ କରନ୍ତୁ। ମୋର ଯିଏ ଡକ୍ଟର ଅଛନ୍ତି, ମାନେ ଗାଇନିକ୍ ଡକ୍ଟର, ଡକ୍ଟର ସୁବର୍ଣ୍ଣା ପଟେଲ, ସେ ବହୁତ ଭଲ ଡକ୍ଟର, ଯିଏକି ମାନେ ମୁଁ ଯେହେତୁ ମେଣ୍ଟାଲ ହେଲ୍ଥ କାଉନସେଲର, ବହୁତ ଗୁଡ଼ାଏ ଜିନିଷ ମୁଁ ତାଙ୍କ ସହିତ ବହୁତ ଭଲରେ ସେୟାର କରିପାରେ, ସେ ବି ମୋ ସହିତ ବହୁତ ଭଲରେ ସେୟାର କରନ୍ତି। ଆଣ୍ଡ ମୁଁ ନିଜେ ବହୁତ ବଢ଼ିଆରେ ଡାଏଟ୍ ପ୍ଲାନ୍ କରିଥିଲି ପ୍ରେଗନେନ୍ସିରେ। ସେଥିପାଇଁ କ'ଣ ହେଇଥିଲା ନା ମୋର ବେଶୀ ୱେଟ୍ ବଢ଼ିନଥିଲା। ଆଣ୍ଡ ସେଇଥିଲାଗି ମାନେ ମୁଁ ପ୍ରେଗନେନ୍ସି ପରେ କେମିତି ମୋର ୱେଟ୍ ଲସ୍ କରିବି, ସେ ହିଁ ମୋତେ କହିଥିଲେ। ମୋତେ ବହୁତ ଜଣ ବହୁତ କଥା କୁହନ୍ତି, ବଟ୍ ମୁଁ କାହା କଥା ଶୁଣେନି, ମୋ ଡକ୍ଟର କଥା ହିଁ ମୁଁ ଶୁଣେ। କାହିଁକି ନା ଯିଏ ମୋତେ ସର୍ଭାଇଭ୍ କରଉଛି, ଯିଏ ମୋତେ ଡେ ୱାନ୍ରୁ ଦେଖି ଚାଲିଛି କି ହଁ, ମାନେ କନସିଭ୍ଠୁ ନେଇକି ଡେଲିଭରି ପର୍ଯ୍ୟନ୍ତ ଯିଏ ମୋର କେୟାର ନେଇଛି, ଡେଲିଭରି ପରେ ବି ଯିଏ ମୋର କେୟାର ନେଇଛି, ତ ମୁଁ ତାରି କଥାକୁ ହିଁ ବେଶୀ ପ୍ରାୟୋରିଟି ଦିଏ। ତାପରେ ଯେତେବେଳେ ଆପଣଙ୍କର ପିଲା ହେଇସାରୁଛି, ସେତେବେଳେ ଋତୁସ୍ରାବ, ଯେଉଁଟାକି ହେଉଛି ପିରିୟଡ଼ ପ୍ରୋବ୍ଲେମ୍, ଯଦି ବେଶୀ ଦିନ ଯାଏଁ ହେଉଛି, ଡକ୍ଟର କନସଲ୍ଟ କରନ୍ତୁ ବା ଜମା ଯଦି ହେଉନି ବି ଡକ୍ଟର କନସଲ୍ଟ କରନ୍ତୁ। ନର୍ମାଲି 45 ଡେଜ୍ ପର୍ଯ୍ୟନ୍ତ ପିରିୟଡ଼ ହେବାଟା କମ୍ପଲସରି, କାହାର ହେଇଥାଏ ବା କାହାର ହେଇନଥାଏ। ଯେହେତୁ ମା ମାନେ ମଦର ଫିଡ଼ିଙ୍ଗ ଯେଉଁମାନେ କରୁଥାନ୍ତି, ସେମାନଙ୍କର ଟିକେ ଫିଡ଼ିଙ୍ଗ କରୁଥିବା ଯୋଗୁଁ ସେମାନଙ୍କର ପିରିୟଡ଼ ଟିକେ ଡିଲେ ହେଇଥାଏ। ଆଉ କେହି କେହି ଥାନ୍ତି, ହର୍ମୋନାଲ୍ ଇନବାଲାନ୍ସ ଯୋଗୁଁ ସେମାନଙ୍କର ପିରିୟଡ଼ ବହୁତ ହିଁ ହେଇଥାଏ, ଆଉ ଏପଟେ ଫିଡ଼ିଙ୍ଗ ବି ଚାଲିଥାଏ, ସେପଟେ ପିରିୟଡ଼ ବି ବହୁତ ହେଇଥାଏ। ତେଣୁକରି ସେଇଟା ସେ ଡକ୍ଟର କନସଲ୍ଟ କରିବା ନିହାତି ଦରକାର। ଆଉ କିଛି କିଛି ଜଣଙ୍କର PCOD, PCOS, thyroid ବାହାରିଯାଏ ପୋଷ୍ଟ ପ୍ରେଗନେନ୍ସି। ଛୁଆ ହେଲା ପରେ ମାଆର ଏସବୁ ଜିନିଷ ବାହାରିଯାଏ। ସେସବୁକୁ ଆପଣ ମ୍ୟାନେଜ୍ କରିବେ ଡାଏଟ୍ ଦ୍ୱାରା। ଭଲ ଭଲ ଖାଇବା ଖାଇବେ, ପାଣି ପ୍ରଚୁର ପରିମାଣରେ ପିଇବେ ଆଣ୍ଡ ଦିନକୁ 20-30 ମିନିଟ୍ ନିଜକୁ ରିଫ୍ରେଶ୍ ରଖିବେ। ଚାଲିବେ, ୟୋଗା କରିବେ ଆଣ୍ଡ ନିଜର ଡକ୍ଟରକୁ ପରାମର୍ଶ କରିକି ଡକ୍ଟର କହୁଥିବା ଏକ୍ସରସାଇଜକୁ ହାଲକା ଫୁଲକା ଭାବରେ କରିବେ, ରେଷ୍ଟ ନେବେ। ହଁ, ରେଷ୍ଟ ନେବେ। ସେତିକି କରିବା ଦ୍ୱାରା ଆପଣ ନିହାତି ରୂପେ ନିଜର ଶରୀରକୁ ତାଜା ସତେଜ ରଖିପାରିବେ ଆଣ୍ଡ ଆପଣଙ୍କର ପେଟ ଧୀରେ ଧୀରେ ନିହାତି କମିବ। ତ ସବୁଠୁ ବଡ଼ କଥା ହେଲା, ଡିପ୍ରେସନ୍ ଆଙ୍ଗଜାଇଟିରୁ ବଞ୍ଚିବା ପାଇଁ ଗୋଟେ ସାଧାରଣ ଜିନିଷ କହୁଛି, ଯେଉଁଟାକି ସମସ୍ତେ କରିପାରିବେ। ନିଜର ସ୍କିନ୍ କେୟାର କରନ୍ତୁ, ନିଜକୁ ମେଣ୍ଟେନ୍ କରନ୍ତୁ, ନିଜର ହେୟାର କେୟାର କରନ୍ତୁ। ଯେଉଁଟା ପ୍ୟାମ୍ପରିଂ କରିବାକୁ ଆପଣଙ୍କୁ ଭଲ ଲାଗୁଛି ସେଲ୍ଫ ପ୍ୟାମ୍ପରିଂରେ, ଯେମିତିକି ପେଡ଼ିକ୍ୟୋର ହେଲା, ମେନିକ୍ୟୋର ହେଲା, ସେସବୁ ଜିନିଷ କରନ୍ତୁ। ହଁ, ଆପଣ କହିବେ ଛୁଆକୁ ଧରିକି ଆମେ କେମିତି କରିବୁ ନା, ସେଇଟା ହେଉଛି ଆପଣଙ୍କର ଗୋଟେ ଏକ୍ସକ୍ୟୁଜ୍। ତ ଆପଣ ଛୁଆକୁ ଧରିକି ବି ଏସବୁ ଜିନିଷ କରିପାରିବେ। ହଁ, ତ ଯେମିତିକି ସ୍କିନ୍ କେୟାରରେ ନର୍ମାଲି ଆପଣ ଟିକେ ଟୋନର୍, ସିରମ୍, ମଶ୍ଚରାଇଜର୍, ସନସ୍କ୍ରିନ୍ ଏତିକି ତ ୟୁଜ୍ କରିପାରିବେ। ଆଣ୍ଡ ହଁ, ସବୁଠୁ ବଡ଼ କଥା କି ରାତିରେ ଯଦି ଆପଣ ପାଗ ହିସାବରେ ଗାଧେଇ ପାରୁନାହାନ୍ତି, ପୁରାପୁରି ସଫା ହେଇପାରୁନାହାନ୍ତି, ତ ହାଲକା ଫୁଲକା ଭାବରେ ନିଜକୁ ଟିକେ ଫ୍ରେଶ୍ କରିକି ଆପଣ ଗୋଟେ ନାଇଟ୍ ସୁଟ୍ ଅଲଗା ରଖିବେ କି ରାତିରେ ଯେଉଁଟା ଦିନଯାକ ପିନ୍ଧିକି ରହୁଥିବେ, ସେଇଟା ନ ପିନ୍ଧିକି ରାତିରେ ଆଉ ଗୋଟେ ବସ୍ତ୍ର ପିନ୍ଧିକି ଆପଣ ଶୋଇବେ। ଦେଖିବେ ନିଜକୁ ବହୁତ ଫ୍ରେଶ୍ ଲାଗିବ। ଆଉ ଶୋଇବା ପୂର୍ବରୁ ସ୍କିନ୍ କେୟାର କରିବେ, ଟୋନର୍ ଆଣ୍ଡ ନାଇଟ୍ କ୍ରିମ୍ ଟିକେ ୟୁଜ୍ କରିବେ। 2 ସପ୍ତାହକୁ ଥରେ ଆପଣ ଯଦି ଗୋଟେ ଡି-ଟ୍ୟାନ୍ ପ୍ୟାକ୍, ଯେଉଁଟାକି ଆପଣଙ୍କୁ ସୁଇଟେବୁଲ୍ ହେଉଥିବ, ସେଇଭଳିଆ ଆଣିକି ଯଦି ଆପଣ ଆପ୍ଲାଏ କରୁଛନ୍ତି ନିଜ ମୁହଁରେ, ଆପଣଙ୍କୁ ସୁଟ୍ ହେଲା ଭଳିଆ, ତାକୁ ମଧ୍ୟ ଆପଣ କରିପାରିବେ। ହୋମ୍ ରେମେଡ଼ି ବି ଯଦି କିଏ ଚାହୁଁଛନ୍ତି, ହୋମ୍ ରେମେଡ଼ି ବି କରିପାରିବେ। ଏତିକି ଜିନିଷ ନିଜକୁ ସେଲ୍ଫ ପ୍ୟାମ୍ପରିଂ କରନ୍ତୁ। ଆଉ ଯେତେବେଳେ ନିଜକୁ ଚିଡ଼ଚିଡ଼ାପଣ ଆସୁଛି, ସେତେବେଳେ ଟିକେ ବାହାରକୁ ପଳାନ୍ତୁ, 20-30 ମିନିଟ୍ ବୁଲି ଦେଇ ପଳାଇ ଆସନ୍ତୁ। ମ୍ୟୁଜିକ୍ ଥେରାପି ବି ଆପଣ ନେଇପାରିବେ। କେମିତି ନେଇପାରିବେ ନା, ଯେଉଁ ମ୍ୟୁଜିକ୍ଟା ଆପଣଙ୍କୁ ଭଲ ଲାଗେ, ଯେଉଁ ମ୍ୟୁଜିକ୍ଟା ଶୁଣିଲେ ଆପଣଙ୍କୁ ମାନେ ଲାଗେ କି ହଁ, ମାନେ ମୋ ମାଇଣ୍ଡ ଚେଞ୍ଜ ହେଇଯିବ। ଯେମିତିକି ଆପଣଙ୍କୁ ଏଇନା କାନ୍ଦ ଲାଗୁଛି, ବଟ୍ ଆପଣ ଯଦି ନା ଇମୋସନାଲ୍ ଗୀତ ଶୁଣିବେ, ଆପଣଙ୍କୁ ଆହୁରି କାନ୍ଦ ଲାଗିବ। ତ ଯଦି ଆପଣଙ୍କୁ କାନ୍ଦ ଲାଗୁଛି, ଆପଣ ସେଇ ଟାଇମ୍ରେ ଗୋଟେ ଖୁସି ବାଲା, ଧୁମଧଡ଼ାକ ବାଲା ଗୀତ ଶୁଣିବେ, ଯେମିତିକି ଆପଣଙ୍କ ମାଇଣ୍ଡ ଚେଞ୍ଜ ହେଇଯିବ। ତ ଏଇଭଳି ସାଧା ସିଧା କଥା, ସାଧା ସିଧା ଜିନିଷ ଯଦି ଆପଣ ଆପ୍ଲାଏ କରିପାରୁଛନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ଆପଣ ନିଜେ ନିଜକୁ ବହୁତ ଭଲ ଭାବରେ ଆପଣ ମାନେ ରିକଭର୍ କରିପାରିବେ। ବହୁତ ଭଲ ଭାବରେ ନିଜକୁ ଆପଣ ଗୋଟେ ମାନେ ଭଲ ମା ସହିତ ଗୋଟେ ଭଲ ନାରୀର ପରିଚୟ ଦେଇପାରିବେ। ତ ସନ୍ତୁର ମମି ହେବାଟା ଗୋଟେ ବହୁତ ବଡ଼ କଥା ନୁହଁ, ବଟ୍ ସନ୍ତୁର ମମି ହେବା ପାଇଁକି ଚେଷ୍ଟା ଗୁଡ଼ାକ ବହୁତ ବଡ଼ କଥା। ଆପଣ ଏସବୁ ଜିନିଷ ଟ୍ରାଏ କରନ୍ତୁ, ଡେଫିନେଟଲି ଆପଣମାନେ ତା'ର ଫଳ ପାଇବେ। ଆଉ ଫଳ ପାଇଲା ପରେ ବି ଆପଣମାନେ ମୋତେ କମେଣ୍ଟରେ ଜଣେଇବେ କି ସତରେ ମୁଁ ଏସବୁ ଜିନିଷ ଆପଣଙ୍କ ଲାଭ ପାଇଁ କହିଛି ନା କହିନି। ମୁଁ ଡାକ୍ତର ନୁହଁ, ବଟ୍ ଯେଉଁମାନେ ମୋ ସହିତ ଆରମ୍ଭରୁ କନେକ୍ଟ ଅଛନ୍ତି, ଯେଉଁମାନେ ମୋର ଫଲୋଅର୍ସ, ଯେଉଁମାନେ ମୋତେ ଫଲୋ କରିଛନ୍ତି, ମୋ ବିଷୟରେ ଯେଉଁମାନେ ଜାଣିଛନ୍ତି, ସେମାନେ ଜାଣିଥିବେ ମୁଁ ହେଉଛି ଜଣେ ସାଇକୋଲୋଜିଷ୍ଟ ଆଣ୍ଡ ମେଣ୍ଟାଲ ହେଲ୍ଥ councillor. ତେଣୁକରି ଭେରାଇଟି, ଯେହେତୁ ମୁଁ ଜଣେ କାଉନସେଲର, ମେଣ୍ଟାଲ ହେଲ୍ଥ କାଉନସେଲର, ତ ମୋର ସବୁ ସେକ୍ଟରରେ ନଲେଜ ଅଛି, ସବୁ ସେକ୍ଟର ଉପରେ ମୁଁ କାମ କରିଛି, ତାପରେ ମୁଁ ଆପଣଙ୍କ ପାଖକୁ ଭିଡ଼ିଓ ଆଣୁଛି। ଏମିତି ନୁହଁ ଯେ ମୁଁ ଖାଲି ଆବୁଲ ତାବୁଲ ଗପି ଦେଇକି ଭିଡ଼ିଓ ଆଣୁଛି କି ଆଠୁ ତାଠୁ ଶୁଣି ଦେଇକି ଭିଡ଼ିଓ ଆଣୁଛି। ଯେଉଁଟା ଠିକ୍, ଯେଉଁ ବିଷୟରେ ମୁଁ ରିସର୍ଚ୍ଚ କରିଛି, ଯେଉଁ ବିଷୟରେ ମୋର ଜ୍ଞାନ ଅଛି, ମୁଁ ସେଇ ବିଷୟରେ ଆପଣଙ୍କୁ ଜଣାଉଛି। କାହିଁକି ନା ଆପଣମାନେ ଏଇ ଭିଡ଼ିଓ ମାଧ୍ୟମରେ କିଛିଟା ଶିଖନ୍ତୁ, ଜାଣନ୍ତୁ, ଆପଣମାନଙ୍କର ଯେମିତି କୌଣସି ଜିନିଷ ଅସୁବିଧା ନ ହଉ। ମୁଁ ଗୋଟେ ପ୍ଲାନ୍ କରିଛି କି ଭିଡ଼ିଓରେ ଯିଏ ପେଡ଼ିଆଟ୍ରିକ୍ ଡକ୍ଟର ଅଛନ୍ତି, ଶିଶୁରୋଗ ବିଶେଷଜ୍ଞ ଯିଏ ଅଛନ୍ତି ପୁନେରେ, ଯିଏକି ମୋ ସହିତ ଆସୋସିଏଟ୍ ଅଛନ୍ତି, ତ ତାଙ୍କ ସହିତ ମୁଁ ଆପଣଙ୍କର ଗୋଟେ ମାନେ ସେସନ୍ ଦେଇପାରିବି, ତାଙ୍କ ସହିତ କଥାବାର୍ତ୍ତା କରେଇପାରିବି। ତ ନିଜ ପିଲା ପାଇଁ ଥିବା ଯାହା ବି ମାନେ ଦ୍ୱନ୍ଦ୍ୱ, ପ୍ରଶ୍ନ ଯାହା ବି, ଆପଣମାନେ କମେଣ୍ଟ ବକ୍ସରେ ଆପଣମାନଙ୍କର ପ୍ରଶ୍ନ ଦେଇପାରିବେ, ଯାହାଦ୍ୱାରା କି ସେଇ ପ୍ରଶ୍ନ ଗୁଡ଼ିକ ମୁଁ ମୋ ଡକ୍ଟରଙ୍କୁ ପଚାରିକି ଆପଣଙ୍କୁ ଯୁକ୍ତିଯୁକ୍ତ ଉତ୍ତର ମଧ୍ୟ ଆପଣଙ୍କ ସହିତ ସେୟାର କରିବି। ଦର୍ଶକ ବନ୍ଧୁ, ଆଜି ପାଇଁ ଭିଡ଼ିଓଟିକୁ ଏଇଠି ରଖିବା। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଅଧ୍ୟାୟରେ କିଛିଟା ନୂଆ ମଜାମସ୍ତି ସହିତ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ ଆଉ ମୋ ଭିଡ଼ିଓ ଦେଖି ଆପଣମାନେ ଲାଭବାନ ହୁଅନ୍ତୁ। ରହିଲି, ଲଭ୍ you all, Jay Jagannath.